ମୋ ଜିନିଷ ତମ ପାଖକୁ ଆସିଛି। ହଁ ଆଜ୍ଞା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଖରେ ଅଛି ଆଜ୍ଞା। ହୟ ମୋ ଜିନିଷ ମୋ ଇମ୍ପୋର୍ଟାଣ୍ଟ ଜିନିଷ ତମ ପାଖରେ ଅଛି। ହଁ ହୟ ଆଜ୍ଞା। ବର୍ତ୍ତମାନ ପାଇଁ ମୁଁ ପିସାବ କଲାବେଳେ ମୋ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଧରି ପିସାବ କରୁଥିଲି। ନାଇଁ ଆଜ୍ଞା ମୁଁ ଫ୍ଲିପକାର୍ଟ ଏଜେଣ୍ଟ ପୁରା କହୁଥିଲି ଆଜ୍ଞା। ଓହୋ ଫ୍ଲିପକାର୍ଟ ବାଲା କହୁଥିଲ। ଆଉ ସେ କଥା ଆଗରୁ କହୁନ। ହେଲେ ବାପା ତମେ କୋଉଠି ଅଛ? ଆଜ୍ଞା ମୁଁ ମୋବାଇଲରେ ଗୁଗୁଲରେ ଆପଣଙ୍କ ଘର ଠିକଣା ପାଉନି। ଆପଣ କେଉଁଠି? ମୁଁ ଏଇଠି ମାନେ କୋଉଠି? ମଝିରେ ଅଛି। ତମେ କୋଉଠି ଅଛ? ଆଜ୍ଞା ମୁଁ ବଜାର ଛକ। ମେନ୍ ରୋଡ ଉପରେ ଅଛ ନା କୋଉଠି ଅଛ? ମେନ୍ ରୋଡ ଉପରେ ଅଛି। ଆଉ ଆଗକୁ ଟିକେ ଆସ ବାଲିସିଆ ଛକ ପଡିବ। ଆଇଲ ନା ନାଇଁ? ଆସିଲି ଆପଣ କୋଉଠି? ଏଇଠି ହଁ ଆଗକୁ ଟିକେ ଆସ। ହଁ ଗୋଟେ ଷଣ୍ଢ ପଡିଛି। ଷଣ୍ଢ? କଳା ଷଣ୍ଢ ବସିଥିବ ଦେଖ। ହଁ ଦେଖିଲି ବସିଛି। କଣ ଷଣ୍ଢର ଦେଖିଲ? ଷଣ୍ଢର ନୁହଁ ଆଜ୍ଞା ଷଣ୍ଢକୁ ଦେଖିଲି। ଷଣ୍ଢ ଦେଖ। ଷଣ୍ଢ ଆଗକୁ ଆସ। ଷଣ୍ଢ ଆଗକୁ ଆସ। ହଁ ଆସିଲି। ଆଗକୁ ଦେଖ ଗୋଟେ ସ୍କୁଲ ଅଛି। ହଁ ଅଛି। ହାଇସ୍କୁଲ ଅଛି। ହଁ ହାଇସ୍କୁଲ ଅଛି। ହାଇସ୍କୁଲ ଆଗକୁ ଦେଖିବ ଗୋଟେ ଲମ୍ବା ନାଲିଆ ମନ୍ଦିର ହନୁମାନ ମନ୍ଦିର ପାଖରେ ମୁଁ ଅଛି। ଓହୋ ହନୁମାନ ମନ୍ଦିର? ହଁ ସେଠିକି ଆସ। ହଁ ଆଜ୍ଞା ଅଛି। ମୁଁ ସେଇ ଜାଗାରେ ଠିଆ ହେଇଛି ତମେ ଆସ। ମଉସା ନମସ୍କାର। ଆପଣଙ୍କ ନାଁ ମଥୁରା ମହାନ୍ତି ନା? ମଥୁରା କଣ ନାହାନ୍ତି? ଆପଣଙ୍କ ନାଁ ମଥୁରା ମହାନ୍ତି ନା? ମଥୁରା ନୁହଁ ମଥୁରୀ ମହାନ୍ତି। ହଉ ଆଜ୍ଞା ଆପଣଙ୍କର ଆଡ୍ରେସ ଟା ଟିକେ କହିଲେ। ଆଡ୍ରେସ? ହଁ ମୋ ନାଁ ଜାଣିଲେ ମଥୁରୀ ମହାନ୍ତି। ହଁ ଏଇଟା ବଜରଙ୍ଗପୁର। ଆଉ କଣ ଦରକାର? ନାଇଁ ଆପଣଙ୍କ ମୋବାଇଲ ନମ୍ବର ଟା ଟିକେ ଦଉନାହାନ୍ତି। ମୋବାଇଲ ନମ୍ବର? ହଁ ଲେଖ। ହଁ କୁହ। ଡବଲ 99380 722 ସୁନାଟେକ। ସୁନାଟେକ ନାହିଁ? ତମେ ବା ଏବେ କହିଲ ସୁନାଟେକ। ଏବେ ମୋବାଇଲ ନମ୍ବର କହିଲି ମୁଁ। ମୋବାଇଲ ନମ୍ବର ତମେ ଲେଖୁନ। ଟିକେ କହୁନାହାନ୍ତି। ହଁ 99380 722 081। ଓହୋ 018। 081। ଓହୋ ଆପଣ ସେ କଥାଟାକୁ ଏମିତି ସ୍ପିଡରେ ପୁରା କହିଲେ ଯେ ମୁଁ ଜମା ବୁଝିପାରିଲିନି। ହଉ ଛାଡ ଆପଣଙ୍କର ଗୋଟେ ପାର୍ସଲ ଆସିଥିଲା। ଖୋଲ ନା ମତେ ନାଚ ମାରିବ ତୁ ଖୋଲ। ଆରେ ଏଥିରେ ନାଚ କରିବାର କଣ ଅଛି? ତମ ସାମାନ ତମେ ମଗେଇଛ, ଲାଜ କରିବାର କଣ ଅଛି? ମଉସା କଣ ମଗେଇଛ? କଣ ମଗେଇ ଜାଣିପାରୁନି ନା ଏଇଠି ହଁ ତିନି ପଡିଆ ଯୋଉ ହୀରା ଭଳିଆ ମଲ୍ଟିକା ନାହିଁ କି? ପ୍ରେମ ମଲ୍ଟିକା। ମୁଁ ଜାଣିଛି ଗୋଲ ଧଳା ବଟିକା ନହେଲେ ଲମ୍ବା ବଟିକା। ତିନି କଣିଆ ହୀରା ବଟିକା। କଣ ବୁଝିପାରୁନି? ନା ଏଇଟା କହିଦେବି। ସେ ଜାଣିଛି ତୁ ଜାଣିପାରେ। ନାଇଁ ମୋର ଏତେ ମଉସା ନାଚ କରିବାକୁ କଣ? ହଁ କହିଦେବି ତତେ। କହୁନ ମଉସା ଏ ବୟସରେ ଏଗୁଡାକ ଖାଉଛୁ? ମୁଁ ମରିଯିବି, ଛାତି ଫାଟିଯିବ, ହାର୍ଟ ଚୋକ ହେଇଯିବ। ମୁଁ କଣ ଖାଉଥିଲି କି ବଟିକା ବିଷୟରେ? ଆଉ ସେ ଭାଇଆ ବାମଣ ପରା କହିଲା ଏ ବଟିକା ବିଷୟରେ, ସିଏ କହିଲା ଯାହା ନା। ଆଉ ମୁଁ ଭାବୁଥିଲି ଏ ବଟିକା କାହିଁକି ମୁଁ ଆଗରୁ ଖାଉନଥିଲି। ଏ ମଉସା ସେମିତି ଓହୋ ବୁଝିଲି ତୁ ତଟି ଫଟା ଔଷଧ କାହିଁକି ଖାଉଛୁ?
ଆବେ ସୁରା କ'ଣ ଖାଉଛି କି ମୁଁ ତୁ କ'ଣ ଜାଣିବ ପ ଭିତରେ ଯୋଉ ପ୍ରକାର ଥିବ ଆଉ ବାହାରି ପର୍ଯ୍ୟନ୍ତ ପୁରା କମଳ ଫଟାଇକି ଯିବ ଆରି ଆଉ କାଣିନା ଏ ଯୋଉ ଜିନିଷ ଖାଉଛୁ ଛାତି ଫାଟି ଯିବ ମରିଯିବୁ। କ'ଣ ହେଲେ କ'ଣ ହେଲେ ଆରେ କ'ଣ ହେଲେ ଆଇଲା ଫୋନ ଗୋଟେ ଆଇଲା। ଆଉ ତୁ ଭାଇବ୍ରେସନ ରଖିକି ଅଛୁ ଆଉ ହ୍ୟାଲୋ थोड़ा लेडीज टाइम है। हेलो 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 हाँ हेलो हेलो अरे तमर पाउनी ना कोन नाइ ना मो नेट वाला पाउनी। हां हां बुझिली तमे कोठी। हां अरे तम कोठी ए मुबा एठी एठी माने कोठी अरे बजार छक हाई स्कूल पाखरे गोटे नालिया हनुमान मंदिर अछि। से हनुमान मंदिर पाखकु आस। हनुमान मंदिर पाखकु हां कहलो बाम पटे अछि ना डान पटे अछि? बाम पटे अछि बाम पटे। हो तमे सेही थाओ मु जाउची। शीघ्र आस मो बस टाइम हे गलानी। हो जाउची देला पदिन से देला नियो तम जिनिस नियो दियो जल्दी दियो ए नियो तम जिनिस ये सब ठीक ठाक अछि तो? ओके सब काम दबो तो पूरा रेडी। कोन यो मेकअप कोन ला तमे जो जिनिस मगैछ से जिनिस से मौसा भी मगैछथि। मौसा हां मौसा ये मौसा ଏ ପାଟି ତମେ ବି ମଗେଇଛ तोमने मगैछ कोन मगैछ ତମେ ଖାଇଲେ ମୁଁ ମରିଯିବି हां ତମେ ଖାଇବରେ ए ମୁଁ मौसा ये की କଥା कोन मगैछ तोमने कोन मगैछ कोन कोन मगैछ ତମେ କ'ଣ ମଗେଇଛ ଆଗେ କୁହ ତମେ ମଗେଇ थोड़ा दिए जा तोमने कोन मगैछ को ତମେ କ'ଣ ମଗେଇଛ ना तोमने कोन मगैछ ନା ତମେ ଆଗେ କୁହ चेंज हो जाइए। तोमने कोन जानि नै कि କ'ଣ ମୋ ବାପ ଘରୁ ଆସିଲା ବେଳେ 30 ହଳ ବ୍ଲାଉଜ ଆଣିଥିଲି ଦେଖୁନ ସବୁ ଯାକ ଢିଲା ହେଇଗଲାଣି। ହାତ ପଇଯାଉଛି ଆଉ ହଁ ବୁଢାଟା ହେଇବା ଶୁଣ ଆମ ଗାଁ ଗୁଣ୍ଠି ବୋଉ କହୁଥିଲା ଏଇ ଖୋଳର ଯୋଉ ମେଡିସିନ ଅଛି ତାକୁ ଦିନକୁ 2 ପାନେ ଖାଇବୁ ତାପରେ ସବୁ ବ୍ଲାଉଜ ଗୁଡାକ ଟାଇଟ୍ ହେଇଯିବ। ସେଇପାଇଁ ମୁଁ ମଗେଇଛି ଆଉ ମତେ କହିଲେ ତମେ କ'ଣ ମଗେଇଛ? ମତେ ଲାଜ ଲାଗୁଛି ଲାଜ ଲାଗିବ କାହିଁକି? ଲାଜ ଲାଗିବ କାହିଁକି? କୁହ କ'ଣ ମଗେଇଛ କୁହ? କଣ ଟୋକା ଭଳିଆ ହଉଛି ରେ। ପ୍ରେମ ବଟିକା ମଗେଇ ବଟିକା ଇଲୋ ମୋ ବାଉଲା ହଇରେ ଯୋଗଇକା ପଇସା ରାଇ ଜଣା କଣ କହିଲୁ ପ୍ରେମ ବଟିକା ମଗେଇଛୁ ଏ ବାଣିଖିଆ 3 ବର୍ଷ ହେଲା ମତେ ବାହା ହେଲାଣି 3 ମିନିଟ ମତେ ପ୍ରେମ କରିନି ହଇରେ ଯୋଗଇକା ଆଉ କୋଉ ଝିଅକୁ ଭଲ ପାଇକି ତା ପାଇଁ ପ୍ରେମ ବଟିକା ମଗେଇଛୁ ସତ କଣ ସେ କଣ ମଗେଇଛୁ? ଆରେ କାହିଁକି ଏମିତି ଭୁଲ ବୁଝୁଛ କଣ ବୁଝୁଛି କଣ ମୁଁ ମଗେଇଛି ସିନା ଏଠି ତମ ପାଇଁ ମଗେଇଛି ହଁ ମାତ୍ର ତମେ ଖାଇବ ମୋ ପାଇଁ ମଗେଇଛ ମୁଁ ଖାଇବି ତାହେଲେ ଖାଇବ କିଏ? ମୁଁ ଖାଇବି ତମେ ଖାଇବ ଆଉ ମୋ ପାଇଁ ମଗେଇଛ ତମେ କେମିତି ଖାଇବ? ମୁଁ ଖାଇଲେ ତମକୁ କାମ ଦବ କିଛି କାମ କଣ ହେଲା? ରହବେ ଶଳା ଶଳା ଘର ଭିତରେ ପଇକି ତୁ ଶଳା ଆମ ଦିନ ଭିତରେ କ'ଣ ପଉଛୁ ତୁଇ ତାକୁ କଣ କହୁଛ? ସେଇଟା ମୁଁ ଖାଇବି ତମକୁ କେମିତି କାମ ଦବ ସେଇ କଥା କହୁନ? ଭାବି ନା ହଁ କୁହ ଏବେ ତ ଗିଅର ବକ୍ତା ଫୁଲୁଣ ଗଡ଼ିବ ଆଉ ହଉ ଦେଲା ଏ ମେଡ଼ିସିନ ମତେ ତମେ ସେ ମେଡିସିନ ଦେ ତ ଏଇ ତମ ମେଡିସିନ ଅଛି ତମ ମେଡିସିନ କ'ଣ ଚାଲିଛୁ ତମେ ଯା ଘରକୁ ଯା ମୁଁ ଯାଉଛି ଘରକୁ ତମେ ଥା ନା ତମେ ଥା ମୁଁ ଯାଉଛି ତମେ ଶୁଣ ହଁ ମୁଁ ଯିବି ଆଉ ଯା ଖାଲି ତ କୁଲୁ ହଉଛି ଏ ବାପ
ଆଜି ଖାଲି ରାତିରେ ଗାଡି ଖାଲି ଘି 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 ହେଇକି ଚଳିବ। थोड़ा भंगा नुनांदा धरती कहला खी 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 करबी नाइ मौसा मानली ଏବେ ରହେ ମୁଁ ଜାଣିପାରୁନି ଶଳା ଅଟୋବାଲାର ରାତି ହେଲେ କାହିଁକି ପୁଟୁଣି ଗୋଟେ କାଟି ଦେଇକି ଚଲଉଛନ୍ତି। ଏଇଟା ମୁଁ ବି କହିପାରିବି କାହିଁକି ନା ମୋର ବୟସ 70 କି ତାର ବୟସ 27। जो आइसना हाँ? हम तो कहलो ना को मु टिके गे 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 तू पकाई थाबी ए कौन हम आरटा कि नाम नाम ଶଳା ଯୋଉ ରାସ୍ତାର ଅଟୋକୁ ଯୋଉ ଶଳା ଜିଏଲ ଭାବି ବାଡି ପକେଇବ ମୁଁ ଅଟୋ ବାଲା ମୁଁ ମୁଁ ବୁଝିନି ମଉସା ହଁ। ଏ ପଇସାରେ ଜିନିଷ କାହିଁକି ମଗେଇଛୁ ହଁ। ହେଇଟି କଣ? ତୋ ଭାଗ୍ୟ ଭଲ କଣ ଭୁବନେଶ୍ୱର ହଁ ट्राफिक मारी जाउची नहले सिए तते रखिची नहले नाच पकेई ते घरु बाहर करदे हो हो ए छाड़ हो तम भितरे कोन हबो हमकु कोन दरकार मो टका दे आ दे कितना 150 150 इंग्लिश हां तू खोले मत दे दो ଗୋଟେ ଯୋଉ ମୋ ଗାଡି ବସ ଯିବ ଆରେ ସେ ମତେ ଚଳଉଚି ତ ଚଳ ସବୁ ବୁଢାରେ ମୁଁ କାଇଁ ଶୁଣି ଦୁଇଶହ ଦେଲି ଆଉ 50 ମୋ ଉପରେ ଗଲେ ଆଥରକୁ ତ ପୁରା ଥାଉ ହେଲା ଆସୁଛି ବାଏ ହେଲା ଓକେ ହରେ ବାପା ଏଇଟା ତ ମୋର ନୁହଁ ଛୁଆଟା ଡୁପ୍ଲିକେଟ ଡୁପ୍ଲିକେଟ ହଁ ଏ ତ ମୁଣ୍ଡ ପୁରା ଆରେ ତମେ କି ମୋର ସାର୍ 3 ଗୁଣିଟା ସକଳ ଗୋଲ ଭିତରେ ଅଛି ଗୋଲ ଗୋଲ ହଁ ଏ ଚିଠି କରୁଛ ଏ ନା ମଉସା ମୁଁ କାଇଁ ଚିଟିଂ କରି ସେ କମ୍ପାନୀ ଯାହା କରିବା କଥା କରିବ ମୁଁ କଣ କରିବି ତୁ ଆগে ଦେଖ କୋଟି ଅଛି ଦେଖ ମଉସା ये मैडम करो ହଁ मैडम करो ଆଉ ମୋଟା मैडम की नहीं देती 33 56 କହିଲେ ओ ଶୁଣ ଖାଲି ତ ମୁଁ ତା ପାଖକୁ ଯାଇପାରୁନି ଯଦି ଏଇ ଦୁର୍ଦିନ ପଟିଆ ଖାଇଦ ମତେ ରାତିରେ ତ ଧଳା ଗୋଡା ଦେଖେଇ ଦବ ରେ ବାପା ଏ ବାପା କୁଆଡେ ଗଲା ରେ ସିଏ खाई देखिबो दिगा ମରିଗଲେ ରେ ବାପା ମୁଚାରେ ଶୁଣ ତୁ ଯଦି ଜାଣିକି ହାତ ପଟିଆ କି ଚେଞ୍ଜ ଚାଞ୍ଜ କରିଦେଲୁ ଏ ବାପା ଏଠି ଆଇବ ରେ ବାପା आइला ଆଇଲା ତୁ ସେ ବଟିଆ ଦିନ ଖାଇଛୁ ମରିଲେ ଏ କో ମାଇ ପରା ବଞ୍ଚାରେ ମତେ ଏ ବଞ୍ଚାରେ ପାରାରେ ଝାଡ଼ା ପଡ଼ିଗଲା ଗନ୍ଧରେ ପୁଅ मौसा से हॉकी देनो ସେଇ ଯୋଉ ଭଳିଆ ଧରିଲ ପୁଅ ତଳ ଆଡୁ ପଳେଇଲା ଉପର ଆଡୁ ପଳେଇ ଯାଇଥିଲା ବୟସ ଅଛି କି ତମେ ପାଡୁ ପାଡୁ ହଗି ଦେଲଣି ମତେ ଏବେ କୁଣ୍ଡେଇ ରଖିଆ ଇଏ ଏ ବାବୁ ମୁଁ ଫାଙ୍କା ମୁଁ ଜାଣୁନା ରକ୍ଷା କର ଭଗବାନ ପ୍ରଭୁ ରକ୍ଷା କର କିଏ କହିଛ ବାସ
ଯୋଉ ରେଟ୍ରେ ଷଣ୍ଢ ହେଲା ଭଳିଆ ହଉଛି ମାଇକିନା ତଳାରୁ କଣ ଖସିଲା ଆଗାରୁ ଖସି ପଳେଇ ପଳେଇଥାନ୍ତା। ହେ ଭଗବାନ